ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହଳଦୀବଦା ପଞ୍ଚାୟତ ଅଞ୍ଚଳରେ ଖୋଲିଲା ନୂଆ ଆକର୍ଷଣୀୟ ଭୋଜିସ୍ଥଳୀ। ଜାତୀୟ ରାଜପଥ ପାର୍ଶ୍ୱରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଏହି ନୂଆ ଗାର୍ଡେନର ଶୁଭାରମ୍ଭ ହୋଇଛି। ତେବେ ଏହି ଉଦ୍ଘାଟନ ଅବସରରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ଅଞ୍ଚଳର ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ପୁଅ ଅଭିନବଙ୍କ ଚୂଡ଼ାକରଣ କାର୍ଯ୍ୟକ୍ରମ ଉପଲକ୍ଷେ ଅଞ୍ଚଳର ଗରିବ ଓ ଅସହାୟ ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ଗରିବ ଲୋକ ଯୋଗ ଦେଇ ଭୋଜନ କରିଥିଲେ। ନିଜ ପରିବାରର ଖୁସିକୁ ସମାଜର ଆବଶ୍ୟକତା ଥିବା ଲୋକଙ୍କ ସହ ବାଣ୍ଟିବାର ଏହି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଦୀପକ କୁମାର ପରିଡ଼ାଙ୍କ ଶ୍ରୀରାମ ଗାର୍ଡେନ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ପାଇଁ ଏକ ନୂଆ ମିଳନସ୍ଥଳୀ ଭାବେ ପରିଚିତ ହେବ ବୋଲି ଆଶା ପ୍ରକାଶ ପାଇଛି। ପରିବାର ଖୁସି ସହ ଗରିବଙ୍କ ମୁହଁରେ ହସ ଫୁଟାଇବାର ଏହି ନିଆରା ପ୍ରୟାସ ଏବେ ଚର୍ଚ୍ଚାରେ। ମୁଁ ଆଜି ଯେଉଁ ଏଇ ଅନୁଷ୍ଠାନଟି କରିଛି ହଳଦୀପଦା ପଞ୍ଚାୟତରେ, ଦୀପୁ ଭାଇ ଶ୍ରୀରାମ ଗାର୍ଡ଼େନ କଲ୍ୟାଣ ମଣ୍ଡପରେ, ଆପଣମାନେ ଯେଉଁ ଉପସ୍ଥିତ ଅଛନ୍ତି ଏବଂ ମୋର ମିଡ଼ିଆ ବନ୍ଧୁ ସେମାନେ ମଧ୍ୟ ଏଠାରେ ଯେଉଁ ମୋର ନିମନ୍ତ୍ରଣକୁ ସ୍ୱୀକାର କରି ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଯେତିକି ବି ଆମ ଗାଁର ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ପ୍ରଣାମ। ଆଜି ଯେଉଁ ଏଇ ଅନୁଷ୍ଠାନଟି ଆୟୋଜନ ହେଇଛି ମୋର ପୁଅ ଯିଏକି ଅଭିନବ, ତାର ଚୂଡ଼ାକରଣ ପାଇଁ ଏବଂ ମୋର ବଡ଼ ଭାଇ, ତାଙ୍କ ପୁଅ ହେଲା ହିତେଶ, ତାର ବି ଚୂଡ଼ାକରଣ ଏଇଠାରେ ହେଇଥିଲା ଏବଂ ସେଇଥିପାଇଁ ଏଠି ଗୋଟେ ପାର୍ଟିର ଆୟୋଜନ କରାହେଇଛି। ଶ୍ରୀରାମ ଗାର୍ଡ଼େନର ଏ କଲ୍ୟାଣ ମଣ୍ଡପ ମୁଁ ଆଜି ଇଏ ରାଜା ଭାଇକୁ ନେଇକି ଆଜି ଓପନିଂ ଆରମ୍ଭ କଲି। ଆଉ ଏଠି ହଳଦୀପଦା ଅଞ୍ଚଳର ଏଭଳିଆ ଗୋଟେ କଲ୍ୟାଣ ମଣ୍ଡପ କରିକି ମୁଁ ନିଜକୁ ଧନ୍ୟ କରୁଛି। ଆଉ ମୁଁ ଭାବୁଛୁ ସମସ୍ତେ ଆସିକି ଏଇଟାର ସଦୁପଯୋଗ କରିବେ। ଏଠି ବିବାହ, ବ୍ରତଘର, ବାର୍ଥଡେ ପାର୍ଟି ଆଉ ସବୁ ଆନୁଷଙ୍ଗିକ କାର୍ଯ୍ୟ, ଶୁଭକର୍ମ ଏଠି ହେଉଛି। ଆଉ ତେଣୁ କରିକି ଆଜି ଓପନିଂ କଲି। ସମସ୍ତେ ଆସି ଆକୁ ଖୁସି ସହିତ ଏନ୍ଜୟମେଣ୍ଟ କରିବେ ଏବଂ ଆକୁ ମୋତେ ଏଇଭଳିଆ ସତ୍ସାହସ ଦେଲେ ମୁଁ ଆହୁରି ଆପଣଙ୍କୁ ଭଲ କାମ ଯୋଗାଇ ପାରିବି।